ଆଉ ଭୁଲ ହେଇଯାଇଛି। ସେ ସବୁଦିନ ମୋ ସ୍ୱପ୍ନରେ ଆସୁଛି ରେ, ମୁଁ ଖାଇପାରୁନି ପିଇପାରୁନି, କିନ୍ତୁ ସବୁଦିନ ସ୍ୱପ୍ନରେ ଆସୁଛି, ଏମିତି କହିଲା। ଆଜି ବି ମଣ୍ଟୁ ଭାଇ ଡାଡ଼ିଙ୍କୁ, ମମିଙ୍କୁ, ମୋ ଭାଇକୁ, ମୋତେ ସମସ୍ତଙ୍କୁ ହାତ ଯୋଡ଼ିକି ପୁରା କାନ୍ଦି କାନ୍ଦିକି କ୍ଷମା ମାଗିଛି। ହଁ ହଁ, ପଚରା ହେଲା। ସେ କହିଲେ କି ମୁଁ ଏମିତି ଥଟ୍ଟା ମଜାରେ କଥା ହୁଏ ଝିଅମାନଙ୍କ ସହିତ, ଇଏ ସିଏ କରିକି ଏମିତି କହିଲା। ତମେ ଯେମିତି କରୁଛ ଏଠି ହିସାବ କିତାବ ହେବ, ନହେଲେ ଉପରେ ହିସାବ କିତାବ ହେଇଯିବ। ମା ଉପରେ କ'ଣ ବିତୁଛି, ବାପା ଉପରେ କ'ଣ ବିତୁଛି, ଭଉଣୀ ଉପରେ କ'ଣ ବିତୁଛି, ଭାଇ ଉପରେ କ'ଣ ବିତୁଛି, ସେମାନେ ଜାଣିନାହାନ୍ତି ନା। ସେମାନେ ଏବେ ମଜା ନେଉଛନ୍ତି ଜିନିଷଟାକୁ ଦେଖିକି। ଦେଖନ୍ତୁ, ଆମେ ଜାଣିବାରେ ଆମ ଭଉଣୀ ଏଗୁଡ଼ା କିଛି ଜାଣିନଥିଲା। କାହିଁକିନା ଯଦି ଜାଣିଥାନ୍ତା, ସେ ଫାଇଲ୍ ଧରିକି ଆସିକି କେବେ ଆମ ଘରେ କାନ୍ଦି ନଥାନ୍ତା କି ଏତେ ଜିନିଷଟା ତା ମୁଣ୍ଡକୁ ନେଇନଥାନ୍ତା। ଆଉ ଯଦି ମଣ୍ଟୁ ଭାଇ କହୁଛି ସେ ଜାଣିଛି, ସେ ସ୍ତ୍ରୀ ସହିତ ଆଗରୁ ମୋ ଦିଦି କଥା ହେଇଛି, ତା ଫୋନ୍ ତ ଏବେ ଅଛି ଥାନାରେ, ତା ଫୋନ୍ ଯାଞ୍ଚ କଲେ ଜଣାପଡ଼ିଯିବ ସେ କଥା ହେଇଛି କି ନାହିଁ। କିନ୍ତୁ ଆମ ଘର ଲୋକ ଆଜ୍ଞା କେହି ଜାଣିନଥିଲେ। କାହିଁକିନା ଆମ ଘର ଲୋକ ଜାଣିଥିଲେ ତାକୁ ଜାଣି ଶୁଣିକି କେବେ ଏମିତି ଦେଇନଥାନ୍ତେ। ଗୋଟେ ଯେଉଁ ଆଗରୁ ଜଣକୁ ବାହା ହେଇଛି, କାହିଁକି ତାକୁ ଜଣେ ଦେଇଥାନ୍ତା? ଆମ ଘର ଲୋକ କେହି ଜାଣିନଥିଲେ। ଏବେ ବି ଥାନାରେ ତାକୁ ସମସ୍ତଙ୍କ ଆଗରେ ଡାକିକି ବସେଇକି ପଚରା ହେଲା, ଆରେ କ'ଣ ବାବା ମାଆଙ୍କୁ ଜଣେଇଥିଲୁ? ନା ନାଇଁ ଆଜ୍ଞା, ମୁଁ ଜଣେଇ ନଥିଲି। ନା କ'ଣ ପାଇଁ ଜଣେଇ ନଥିଲୁ? ନା ଚିନୁ ମନା କରିଥିଲା। ଏଇଟା କିଏ? ମଣ୍ଟୁ କହୁଛି। କିନ୍ତୁ ଆମେ ଜାଣିଛୁ ଆମ ଭଉଣୀ ଜାଣିନଥିଲା ବୋଲି। ତଥାପି ଯଦି କହୁଛନ୍ତି ଜାଣିଥିଲା, ତା ଫୋନ୍ ଚେକ୍ କରନ୍ତୁ, ଜାଣିଥିବ। ଆମେ ଜାଣିନୁ, ଏଇଟା ମଣ୍ଟୁ ଜେନା ପାଟିରୁ ବାହାରୁଛି, ଆମେ ଜାଣିନୁ। ସେ କହିଲେ କି ଚିନୁ କହିଥିଲେ ଘରେ ଜଣେଇବନି, କାହିଁକିନା ସେ ଜାଣିଛି ନା ଘର ଲୋକ ଜାଣିଲେ ବାହାଘର କରିବେନି ସେଠି। ଆଉ ସେତିକି ଜାଣିଛି ବୋଲି ସେ ଏଇ ଜିନିଷ କହିଛି, ଆଉ କ'ଣ? କାହିଁକିନା ହଁ, କାହିଁକିନା ସେ ସକ୍ ହେଇକି ଥିଲା ନା। ଯଦି ଜାଣିଥିବ, ଏମାନେ କହୁଛନ୍ତି ଯେହେତୁ, ସେ ଯଦି ଜାଣିଥିବ, ସେ ଚେକ୍ କଲେ ଜଣାପଡ଼ିବ ଜାଣିଥିଲା କି ନ ଜାଣିଥିଲା। କିନ୍ତୁ ନା ନା, ସେମାନେ ତ ରିଲେସନ୍ରେ ଥିଲେ, ବହୁତ ଖୁସିରେ ଥିଲେ। ସେ ଆମ ଘର ଲୋକ କ'ଣ ପାଇଁ ତାକୁ ଡାଉଟ୍ କରିବେ? ଆମ ଘର ଲୋକ ଆକୁ ଡାଉଟ୍ କରିନାହାନ୍ତି, ତାକୁ ଡାଉଟ୍ କରିନାହାନ୍ତି। ଏବେ ଯେମିତି ଆପଣ କହିଲେ କି ମଧୁ ଜାଣିଥିଲା, ସିଏ ଯଦି ମନା କଲା ଘରେ କୁହନି, କ'ଣ ପାଇଁ ମନା କଲା? ଘର ଲୋକ ଜାଣିଲେ ଆଉ ବାହାଘର କରିବେନି। ସେ ଯଦି ବି ମମି ଚିନ୍ଦିତି ଜାଣିଛି ଏଇ ଜିନିଷ, ଏଇଥିପାଇଁ ଲୁଚେଇଲା ନା କି ଘର ଲୋକ ବାହାଘର କରିବେନି ବୋଲି। ତ ଏଇଠି ପୁଣି କେମିତି କୋଶ୍ଚିନ୍ କରୁଛନ୍ତି କି ଘର ଲୋକ ଜାଣିଥିଲେ ବାହାଘର କରିଦେଇଥାନ୍ତେ ବୋଲି? ଆଜି ତ ହଠାତ୍ ଯେଉଁ ତାଙ୍କ ପାଟିରୁ ବାହାରିଲା, ସେ ସବୁ ମିଛ ହେଇଥାଇପାରେ କି? ବୋଧ ସେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିବ, ଆପଣଙ୍କୁ କିଛି ବି କାହିଁକିନା ଦେଖନ୍ତୁ, ଗୋଟେ ସେ ଡିଭୋର୍ସ ଫାଇଲ୍ଟା ନେଇକି ଆସିକି ହଠାତ୍ କିନା କାନ୍ଦିଲା, ମୁଣ୍ଡକୁ କଥାଟା ନେଲା, ତ ମେ ବି ମୋତେ ଲାଗୁନି ସେ ଜାଣିଥିଲା ବୋଲି। କିନ୍ତୁ ଏଇଠି ଯେଉଁ କହୁଛନ୍ତି ସେ ଆଗରୁ କଥା ହେଇଛି, କଥା ହେଇଛି ମାନେ ତ ଜାଣିଥିବ ନା, ବୁଝିପାରୁଛନ୍ତି ତ? କ'ଣ ହେଇଥିବ ସେଇଟା ତା ଫୋନ୍ରୁ ଜଣାପଡ଼ିବ। ସିଏ ସାର୍ ପୋଲିସ ତାଙ୍କର ହେଡ଼୍ ଯିଏ, ସେ କହିଲେ କି ଆଉ ସବୁ ଜଣାପଡ଼ିଗଲାଣି, ଆଉ ସେ ହଁ ସବୁ କାରଣ ଜଣାପଡ଼ିଗଲାଣି, ସବୁ ଜିନିଷ ଲେଖା ଲିଖିତ ଆକାରରେ ରଖାହେଇଛି, କିଛି ନାହିଁ ଇଏ ନାହିଁ ବୋଲି। ହୁଁ ହୁଁ ହୁଁ। ଏବେ ବି ଆପଣ ସିଓର ନାହାନ୍ତି ନା ସେ କାହିଁକି ସୁସାଇଡ୍ କରିଥିଲା? ସେ ମଣ୍ଟୁ ଭାଇ ପାଇଁ କରିଛି, ଆଉ ସିଓର ନାହାନ୍ତି ଆଉ କ'ଣ? ସେଇ ଯେଉଁ ଦୁଇଟା ଝିଅ ସ୍ୱାଗତିକା ଆଉ ଝରଣା ସହିତ କଥା ହେଉଥିଲା ଇଏ। ହଁ ହଁ, ପଚରା ହେଲା। ସେ କହିଲେ କି ମୁଁ ଏମିତି ଥଟ୍ଟା ମଜାରେ କଥା ହୁଏ ଝିଅମାନଙ୍କ ସହିତ, ଇଏ ସିଏ କରିକି ଏମିତି କହିଲା ମଣ୍ଟୁ ଭାଇ। ଆପଣ ପଚାରିଲେ ତାଙ୍କୁ? ପୋଲିସ ଅଫିସର ପଚାରିଲେ, କହିଲେ ଆରେ କ'ଣ ତୁ ଏ ଝିଅଟା ତ ନାହିଁ, କ'ଣ ଏ କଥା? ନା ଦେଖନ୍ତୁ, ମୁଁ ଦୁଇଟା ଝିଅ ଯେଉଁ କହୁଛନ୍ତି ସେଇଟା ସତ। ସତ ମାନେ କ'ଣ? ମୁଁ ସେ ଦୁଇଟା ଝିଅ ସହିତ ଥଟ୍ଟା ମଜା କରେ, ଆଉ ମୁଁ ବି ଯେତେବେଳେ ସିଟି କରୁଥିଲି ସମସ୍ତେ ଚିଡ଼ାନ୍ତି, ମୁଁ ତାର ବୟଫ୍ରେଣ୍ଡ, ସେ ମୋ ଗର୍ଲଫ୍ରେଣ୍ଡ, ଆମେ ଏମିତି ମଜା ଥଟ୍ଟାରେ କଥା ହଉ। ସେ ମାନିଛି ସେ କଥା ହେଇଛି ବୋଲି ତା ସହିତ, ସ୍ୱାଗତିକା ସହିତ ସେ ମାନିଲା। ସିଏ କହୁଥିଲା ମୁଁ ଥଟ୍ଟାରେ କଥା ହେଉଥିଲି, ସେମିତି ଆମ ଭିତରେ କିଛି ନାହିଁ। ହଁ, ମୁଁ ସେ ନିଜେ ବା ମାନିଲା ସେଇଠି, ଆଉ ତାକୁ ଆଉ କ'ଣ କୋଶ୍ଚିନ୍ କରିବୁ? ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କୁ ଲୋକ ଯେଉଁ ଖରାପ କଥା କହୁଛନ୍ତି, ଆପଣଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି? ସିଏ ଲୋକ ହଜାର କଥା କହିବେ, ଲୋକଙ୍କ କଥା କିଏ ଖାତିର କରୁଛି? ଲୋକଙ୍କ କାମ ହେଲା କହିବା। ଲୋକ କହିବେ, କିଛି ଅସୁବିଧା ନାହିଁ, ସେ କୁହନ୍ତୁ। ତାଙ୍କର ମୁହଁ ଅଛି, ସେ କହିବେ, ଆମର ବି ମୁହଁ ଅଛି। ଯେତେବେଳେ ସିଏ ଏଇ ସିଚୁଏସନ୍ରେ ରହିବେ, ଯେତେବେଳେ ତାଙ୍କର ଗୋଟେ କିଏ ଝିଅ ହଜିବ କି କିଛି, ଭଗବାନ ନ କରନ୍ତୁ, କିନ୍ତୁ ଯେତେବେଳେ ସିଏ ନିଜେ ଏଇ ପରିସ୍ଥିତିରେ ରହିବେ, ସେମାନେ ଜାଣିପାରିବେ କ'ଣ ବିତୁଛି, ମା ଉପରେ କ'ଣ ବିତୁଛି, ବାପା ଉପରେ କ'ଣ ବିତୁଛି, ଭଉଣୀ ଉପରେ କ'ଣ ବିତୁଛି, ଭାଇ ଉପରେ କ'ଣ ବିତୁଛି। ସେମାନେ ଜାଣିନାହାନ୍ତି ନା। ସେମାନେ ଏବେ ମଜା ନେଉଛନ୍ତି ଜିନିଷଟାକୁ ଦେଖିକି। ଭଗବାନ ଅଛି, ଆଉ କ'ଣ? ରିଲେଟିଭ୍ କେହି କୋଶ୍ଚିନ୍ କରୁନାହାନ୍ତି। ରିଲେଟିଭ୍ କାହିଁକିନା ଯେତିକି ରିଲେଟିଭ୍ ଆମର ନିଜର ରିଲେଟିଭ୍ ଯେତିକି, ସେ ଆମ ପାଖରେ ଅଛନ୍ତି, ସେ ସତଟା ଜାଣିଛନ୍ତି। ସେ ନିଜେ ଦେଖିଛନ୍ତି ତାଙ୍କ ରିଲେସନ୍ 5 ବର୍ଷ କେମିତି ଥିଲା, କ'ଣ ଥିଲା, ସବୁ ଦେଖିଛନ୍ତି, ଜାଣିଛନ୍ତି। ରିଲେଟିଭ୍ କାହାର କିଛି କୋଶ୍ଚିନ୍ ନାହିଁ। ଏଇ ଯେଉଁ ଲୋକମାନଙ୍କର ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା, ସେଇଟା ଆମ ଘରେ ବି କେହି ଖାତିର କରୁନାହାନ୍ତି। ତାଙ୍କର ମୁହଁ, ସେ କହିବେ, ଆମ କେହି କିଛି ମାନେ ଟଙ୍କା ଘରେ ବି ଫରକ ପଡ଼ୁନି। ମ୍ୟାଡ଼ାମ୍, ଯଦି ନେକ୍ସଟ କିଛି ଦିନ ଭିତରେ ଆଉ କିଛି ସତ ରିଭିଲ୍ ହୁଏ କିମ୍ବା ମଧୁଙ୍କର ଯଦି କିଛି ଭୁଲ ବାହାରେ, ଆପଣ ସେତେବେଳେ? ମଧୁର କ'ଣ ଭୁଲ ବାହାରିବ? ତା ଆପଣ ପୁରା ପୁରା ସବୁଆଡ଼େ, ସେ ଯେଉଁଠି ପାଠ ପଢ଼ୁଥିଲା, ଯେଉଁଠି ଥିଲା, ଯେଉଁଠି ଜବ୍ କରୁଥିଲା, ଇଭେନ୍ ପୁରା କଲୋନୀ ସାରା ବୁଲିକି ଆସନ୍ତୁ ହେରି। ମଧୁର ଯଦି କିଏ ଗୋଟେ କହିଦେବ ସେ ଖରାପ ଝିଅ କି କ'ଣ, ତାହେଲେ ମୁଁ ତାପରେ ଆପଣ ଯାହା ଇଏ କରିବେ, ମୁଁ ତା ସେ କଥା ବୁଝିବି। ଆଚ୍ଛା, ସେ ଯେଉଁ ଡାଏରୀଟି ପାଇଛନ୍ତି, ସେ ଡାଏରୀଟିକୁ ଆପଣ କେବେ ବି ଦେଖିଛନ୍ତି? ଡାଏରୀ ନୁହଁ, ସେ ଗୋଟେ ଖାତାଟାରେ ଲେଖିଦେଇଛି। ସିଏ ତ ସେପଟ ଘରେ ରହିଲା ନା, ଆଉ ସେପଟ ଘରକୁ ଆମେ ଏତେ ଯିବା ଆସିବା ନାହିଁ। ସିଏ ତ ଆସେ, ଏଇଠି ବସେ, ଖାଇବା ପିଇବା କରେ, ଠାକୁର ପୂଜା ଟାଇମ୍ରେ ଯିବ, ଠାକୁର ପୂଜା କରିକି ଆସିବ, ପୁଣି ବସିବ, ପୁଣି ରାତିରେ ଯାଇ ଖାଲି ଶୁଏ ସେଇଠି। ସକାଳୁ ଅଫିସ୍ ଥାଏ ନା ତାର, ସକାଳୁ ଜଲ୍ଦି ଜଲ୍ଦି ବାହାରିକି ସେ ତାର ସିଆଡ଼େ ସିଆଡ଼େ ଯାଏ, ସେତିକି। ତାର ଡାଏରୀ ଖାତା ଫାତା ତାର ଏତେ ରୁମ୍ରେ ଏତେ ଜିନିଷ ଆମେ ଏତେ କିଛି ଜାଣିନୁ ଏତେ। ଏତେ କିଛି ନା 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 ବିଷୟରେ? ନା। ଆଚ୍ଛା, ବର୍ତ୍ତମାନ ଯୋଉ ଲୋକ ପ୍ରଶ୍ନ କରୁଛନ୍ତି କି ମଧୁର ବୋଧହୁଏ କିଛି, ବହୁତ ସାରା ରୋଷ୍ଟର ୟୁଟ୍ୟୁବର ଆପଣ ଦେଖିଥିବେ ଯୋଉ କି ବହୁତ କିଛି କହୁଛନ୍ତି ଯେ ସିଏ ତାଙ୍କ, ଦେଖନ୍ତୁ, ସିଏ ଭ୍ୟୁ ପାଇଁ କରୁଛନ୍ତି। ତାଙ୍କର ତାଙ୍କୁ ଭ୍ୟୁ ମିଳିଗଲେ ସିଏ ତାଙ୍କର ପଇସା, 2 ପଇସା ପାଇବେ। ତାଙ୍କୁ ଏଇଟା ଗୋଟେ ଏଇନା ଗୋଟେ ମସଲା ମିଳିଯାଇଛି, ସେ ସେଇଟାକୁ ଉଠଉଛନ୍ତି, ପକାଉଛନ୍ତି। ସିଏ ସେଇଟା ଦେଖୁନାହାନ୍ତି କି ଝିଅଟା କ'ଣ ପାଇଁ ଏମିତି କଲା, ଝିଅର ପରିବାର କେଉଁ ସ୍ଥିତିରେ ଗୁଜୁରୁଛି, କି ତା ସ୍ୱାମୀ କେମିତି ଅଛି, ତା ସ୍ୱାମୀର କ'ଣ ଭୁଲ ଥିଲା କି ଝିଅର କ'ଣ ଭୁଲ ଥିଲା। ଯାହା ବି ସତ ସେଇଟା କାଢ଼ନ୍ତୁ। ସେଇଟାକୁ ନେଇକି ମସଲା ନେଇକି ଆପଣ ୟୁଟ୍ୟୁବ୍ ଭିଡ଼ିଓ କରିକି ପକାଇବେ, ସେଇଟା ଆପଣଙ୍କ କେମିତି ସଂସ୍କାର ମିଳିଛି? ଆପଣ ପଇସା ପାଇଁ କେତେ ତଳକୁ ଖସି ପାରୁଛନ୍ତି? ସେଇଟା କେବଳ ଆପଣ ନିଜ ଉପରକୁ ଆଙ୍ଗୁଠି ଉଠାନ୍ତୁ। ଆପଣ କ'ଣ କରୁଛନ୍ତି, କେଉଁ ଜିନିଷ ନେଇକି କ'ଣ କରୁଛନ୍ତି? ଗୋଟେ ଝିଅ ମରିଗଲା, ସେଇଟା ଦେଖୁନାହାନ୍ତି, କିନ୍ତୁ ଆପଣଙ୍କୁ ଭ୍ୟୁ ଦରକାର, ପଇସା ଦରକାର ବା ସେଥିପାଇଁ ଆପଣ କ'ଣ କରୁଛନ୍ତି? ଆଣ୍ଟିଙ୍କ ଉପରେ ମଧ୍ୟ ବହୁତ ସାରା ସିଏ କିଛି ଆମକୁ ଫରକ ପଡ଼ୁନି, ଆମକୁ ଫରକ ପଡ଼ୁନି କିଏ କ'ଣ କହିଲା। ଯିଏ ଖାଲି ଏତିକି, ଯାହା ତୁମେ କହୁଛ ନା, ଭାବି ଚିନ୍ତିକି କୁହ, କାହିଁକି ନା ଗୋଟେ ପିଲାର ଜୀବନ ପଳେଇଛି ଏଠି। ଭାବି ଚିନ୍ତି କୁହ। ଆଉ ତମର ବି ମା ଭଉଣୀ ଅଛନ୍ତି। ତମେ ଯେମିତି କରୁଛ, ଏଠି ହିସାବ କିତାବ ହେବ, ନହେଲେ ଉପରେ ହିସାବ କିତାବ ହେଇଯିବ। ମାନେ ଫାଇନାଲି ନ୍ୟାୟଟା ଯୋଉ ମିଳିବ, କ'ଣ ଚାହୁଁଛନ୍ତି ତାଙ୍କ ମାନେ ଆଜୀବନ କାରାଦଣ୍ଡ? ନା, ଯାହା ପୋଲିସ ଯାହା ଠିକ୍ କରିବ, ଆଉ ପୋଲିସ ଯାହା ଡିସିସନ୍ ନେବ ଆଉ ଯଦି ତାପରେ ଆସି ଆପଣଙ୍କୁ ସେ କ୍ଷମା ମାଗିଲେ? କ୍ଷମା ତ ଆଜି ବି ମାଗିଛନ୍ତି। କିଏ ମାଗିଲେ? ଆଜି ବି ମଣ୍ଟୁ ଭାଇ ଡାଡ଼ିଙ୍କୁ, ମମିଙ୍କୁ, ମୋ ଭାଇକୁ, ମୋତେ ସମସ୍ତଙ୍କୁ ହାତ ଯୋଡ଼ିକି ପୁରା କାନ୍ଦି କାନ୍ଦିକି କ୍ଷମା ମାଗିଛି। କ'ଣ କହିଲେ? ଏ ମୋର ଭୁଲ ହେଇଯାଇଛି, ଆଉ ମୋ ପାଇଁ ଏମିତି କରିଦେଲା, ଏ ସିଏ କହିକି ଭୁଲ ମାଗିଛି। ଆଉ ଆପଣ କ'ଣ କହିଲେ ତାଙ୍କୁ? ଆମେ ଆଉ କ'ଣ କହିବୁ? ତା କାନ୍ଦ ଦେଖିକି ଆମେ ବି କାନ୍ଦି, କ'ଣ ଆଉ କହିପାରିବୁ? ଯେତେବେଳେ ବି ଆମ ଘରେ ଏତେ ସ୍ନେହ ମମତା ପାଇକି ବି ସିଏ ବଡ଼ ହେଇଥିଲା ନା, ଥିଲା ଯେତିକି ଦିନ, 5 ବର୍ଷ ଆମ ପାଖରେ ଯାହା ବି ଥିଲା, ଯାହା ବି ସମ୍ପର୍କ ଥିଲା ମୋ ଭଉଣୀ ସହିତ, ସେ କ'ଣ ଆଉ କରିପାରିବ? ରାଗ ଲାଗିଲା ସେତେବେଳେ କି ଦୟା ଆସୁଥିଲା ତାଙ୍କୁ? ନାଇଁ, କାନ୍ଦୁଥିଲା ଗୋଟେ ପିଲା, ଆଉ କ'ଣ କରିପାରିବ? ଆମ ରାଗ ସେ ଟାଇମ୍ରେ ଆଉ କ'ଣ ଆସିବ କି ମୁଣ୍ଡକୁ ହଠାତ୍ କିନା? ବଡ଼ ଭଉଣୀ ତ ହରେଇଦେଲୁ, ବଡ଼ ଭାଇଟାକୁ ବି କ'ଣ ଇଏ କରିବୁ? ଦେଖିବା କ'ଣ ହେଉଛି, ଯାହା ହେବ ଆଉ। ଆଚ୍ଛା, ଯଦି ଆସିକି ସେ ଘରେ ପୁଣି ଥରେ ସେ ପୁଅର ସ୍ନେହଟା ଆପଣ ପାଇପାରିବେ? ନାଇଁ, ସେମିତି ତ ମୋତେ ଲାଗୁନି। ମୁଁ ଜାଣିନି, ଫ୍ୟୁଚର୍ କେହି ଦେଖିନାହାନ୍ତି। ଆଉ ପାଷ୍ଟ କଥା ଭାବିକି ବି ଆମେ ଆଉ କିଛି କରିପାରିବୁନି। ଯେଉଁଟା ହରେଇଦେଲୁ ସେଇଟା ହରେଇଦେଲୁ। ଫ୍ୟୁଚର୍ ବି ଆମେ ଦେଖିନୁ। ସେ ଯାହା ହେବା କଥା ଫ୍ୟୁଚର୍ରେ ହେବ। କିନ୍ତୁ ସେ ସବୁ ଭୁଲ ମାନୁଛନ୍ତି? ଭୁଲ ମାନିଛନ୍ତି ସେ। ଆପଣ ଯାଇକି ପଚାରି ବି ପାରନ୍ତି। ପୋଲିସ ଷ୍ଟେସନ ସମସ୍ତଙ୍କ ଆଗରେ ଭୁଲ ମାଗିଛନ୍ତି, ବାବାଙ୍କୁ ମାଗିଛନ୍ତି, ମମିଙ୍କୁ ମାଗିଛନ୍ତି। ସେ ଯୋଉଟା କରିଛନ୍ତି ସେଟା ସେ ଫିଲ୍ ବି କରୁଛନ୍ତି ଯେ ମୁଁ ଏଇଟା ହଁ, ସେ କହିଛି କହିଛି କହିଲା କି ଆଉ ମୁଁ ବି ତାକୁ ଲାଷ୍ଟ ଥର ମେସେଜ୍ କରିଥିଲି, ପଳେଇ ଆସେ, ଆଉ ସେମିତି ହେବନି ଆମ ଭିତରେ କିଛି। ମେସେଜ୍ ବି କରିଛନ୍ତି ମୋ ଭଉଣୀକୁ, କିନ୍ତୁ ସେ ସେତେବେଳେ ଆଉ ନଥିଲା, ଆଉ ଯେତେବେଳେ ମେସେଜ୍ ସେ ଦେଖିଛି ଆଉ। ସିଏ ସେ ଭିଡ଼ିଓଟି ଦେଖିଥିଲେ ବୋଲି କହିଲେ କି, ଇନଷ୍ଟାଗ୍ରାମର ଭିଡ଼ିଓଟି? ନାଇଁ ନାଇଁ, ତାଙ୍କର କ'ଣ ଇନଷ୍ଟାଗ୍ରାମ ସେ ଡିଲିଟ୍ କରିଦେଇଥିଲେ ବା ନା କ'ଣ, ତାଙ୍କୁ ଗୋଟେ ସାଙ୍ଗ ଲିଲିଅପା ବୋଲି ଜଣେ ସାଙ୍ଗଟେ, ସିଏ ପଠେଇଥିଲେ। ଆଚ୍ଛା, ସେ ଆଜି କହିଲେ ଯେ ମୁଁ ତାକୁ ନେଇକି ପଳେଇଥାନ୍ତି, ବଟ୍ ସେ ଏମିତି କରିଦେଲା, ତ ତାଙ୍କୁ ସେ ରିଗ୍ରେଟ୍ ଫିଲ୍ଟା ଏବେ ବି ହେଉଥିବ କି? ତାଙ୍କ ଆଖିରେ ସେଟା ଦେଖାଯାଉଥିଲା। ଦେଖନ୍ତୁ, 5 ବର୍ଷ ରିଲେସନ୍ ତ ଫେକ୍ ହେଇପାରିବନି ନା। ଜଣେ ସତରେ ସେତିକି ଭଲ ପାଉଥିବ ବୋଲିକା ସେ 5 ବର୍ଷ ଲାଷ୍ଟିଂ କଲା, ନହେଲେ ତ 2-3 ଦିନ କି ମାସେ 2 ମାସରେ ତାଙ୍କର ବ୍ରେକଅପ୍ ହେଇଯାଇଥାନ୍ତା। ତ ରିଗ୍ରେଟ୍ କରୁନଥିବ କେମିତି? ଅବଭିୟସଲି ରିଗ୍ରେଟ୍ କରୁଥିବ। ଭଲ ପାଉଥିଲା ଯେହେତୁ ରିଗ୍ରେଟ୍ କରୁଥିବ। ଯଦି ଭଲ ପାଉନଥିବ, ତାହେଲେ ରିଗ୍ରେଟ୍ କରୁନଥିବ। କ'ଣ କହିଲେ? କ୍ଷମା ମାଗିଲେ ମାନେ ସେ ଫାଷ୍ଟ ଭିତରେ ବସିଥିଲେ ତାଙ୍କ ଇନଭେଷ୍ଟିଗେସନ୍ ରୁମ୍ ଭିତରେ, ଆମେ ବାହାରେ ଥିଲୁ। ତ ତାକୁ ଦେଖି, ଅବଭିୟସଲି ଦେଖିକି ଟିକେ ଇଏ ଲାଗିଲା। ତ ଆମେ ଏମିତି ଠିଆ ହେଇଛୁ ବାହାରେ, ସେ ହଠାତ୍ କିନା ବାହାରକୁ ଆସିଲା ଏମିତି, ମୋତେ ଫାଷ୍ଟ ଏମିତି ଧରିକି, କୁଣ୍ଡେଇକି ଧରିକି କହିଲା, କାନ୍ଦନା କାନ୍ଦନା, ଆଉ ଯାହା ତ ହେଇଗଲା ହେଇଗଲା, ଆଉ ଭୁଲ ହେଇଯାଇଛି। ସେ ସବୁଦିନ ମୋ ସ୍ୱପ୍ନରେ ଆସୁଛି ରେ, ମୁଁ ଖାଇପାରୁନି, ପିଇପାରୁନି, କିନ୍ତୁ ସବୁଦିନ ସ୍ୱପ୍ନରେ ଆସୁଛି, ଏମିତି କହିଲା। ତାପରେ ପୁଣି ଆମେ ପୁଣି ଯାଇକି ଭିତରେ ହେଡ଼୍ ସାର୍ଙ୍କ ପାଖରେ ବସିକି ସମସ୍ତେ କଥା ହେଉଥିଲୁ। ସେ ଆସିଲା, ସେ ଡିସ୍କସନ୍ ସରିଲା। ତାପରେ ପୁଣି ଭିତରକୁ ତାକୁ ଯେମିତି ନେଲେ, ପୁଣି କହିଲା ମୁଁ ଟିକେ ଭାଇ ସହିତ କଥା ହେବି, ମାନେ ମୋ ସାନ ଭାଇ ସହିତ। ସାନ ଭାଇକୁ ଡାକିଲା, ତାକୁ ବି ଧରିଲା, କହିଲା ବ୍ୟସ୍ତ ହ ନା, ଆଉ ମୁଁ ଅଛି, ଏମିତି ସେମିତି କରିକି କହିଲା ଏଇ ଜିନିଷ। କାନ୍ଦି ପକାଇଲା, ବହୁତ କାନ୍ଦିଲା। କହିଲା ମୋ ସ୍ୱପ୍ନରେ ସବୁଦିନ ଆସୁଛି, ଆଉ ଭୁଲ, ବହୁତ ବଡ଼ ଭୁଲ କରିଦେଲି ମୁଁ, ଏମିତି ସେମିତି କରି କହିଲା। କହିଲେନି ତ ଏମିତି କାହିଁକି କଲୁ, ମୋ ଭଉଣୀଟାକୁ ମୁଁ ହରେଇଲି ତୋ ପାଇଁ, ଆପଣ କିଛି ସେ ଦେଖିଛି, ସେ ସବୁ ସେ ଯେଉଁ ସେଇ ଟାଇମ୍ରେ ସେ ସବୁ ଦେଖିପାରିଛି। ମାନେ ମୋ ମମିକି ଯେଉଁ ଅବସ୍ଥା ଥିଲା, ମୋ ବାବା ଯେମିତି କାନ୍ଦୁଥିଲେ, ସେ ଦେଖିଛି, ସବୁ ଦେଖିଛି ସେଠି। ସେ କହିବା ଅବସ୍ଥାରେ ଆଉ ସେଠି କେହି ନଥିଲେ। କ୍ଷମା କରିଦେବାଟା ଉଚିତ ହେବ କି ମ୍ୟାଡ଼ାମ୍ ତାଙ୍କୁ? ସେଇଟା ଆମେ କେହି ନୁହଁ କ୍ଷମା କରିବାକୁ ତାକୁ। ଏଠି ବି ଯଦି ନ୍ୟାୟ, ମାନେ କ୍ଷମା ମିଳିଗଲା ନା, ଉପରେ ତାକୁ କେବେ କ୍ଷମା ମିଳିବନି। ତ ସେ ଫ୍ୟୁଚର୍ ବା ଆମେ କେହି ଦେଖିନୁ। ଯାହା ହେବ, ମାନେ ଫ୍ୟୁଚର୍ରେ ଯାହା ହେବ ସେଇଟା ଦେଖାଯିବ। ଯଦି କେସ୍ ଲାଗିବ ଲାଗିବ ଲାଗିବ, କିଛି ଅସୁବିଧା ନାହିଁ। କାହିଁକିନା ଯାହା ହେବା କଥା ସେଇଟା ହେବ, କେହି ରୋକିପାରିବେନି କି ଆମେ ବି ରୋକିପାରିବୁନି। ଆଇନ ଅନୁସାରେ ଯାହା ତାକୁ ଦଣ୍ଡ ମିଳିବା କଥା ମିଳିବ। କି ନହେଲେ ଯଦି ଯାହା ହେବ ଆଉ ସେଇଟା ଆମ ହାତରେ ଆଉ କିଛି ନାହିଁ। ଗୋଟେ ଥାଏ ରାଗ ମୁଡ଼ରେ ଇଏ କହିଦିଏ, ମୁଁ ତାକୁ ମାରିଦେବି କି ମୁଁ ଆଣିଦେବି କି ଏଇଟା କରିଦେବି, କିନ୍ତୁ ସେଇଟା ସତରେ ଥୋଡ଼ି ନା ହୁଏ। ସେଇଟା ସେଇ ଷ୍ଟେଟ୍ ମାଇଣ୍ଡଟା ସେମିତି ଥାଏ ନା ସେଇ ଟାଇମ୍ରେ। ଦେଖିବା ଯାହା ହେଉଛି ଫ୍ୟୁଚର୍ରେ ଦେଖାଯିବ ଆଉ।